ନମସ୍କାର ଦର୍ଶକ ବନ୍ଧୁ। ଆଜି ଏମିତି ଏକ ଅପ୍ରିୟ ସତ କଥା କହିବାକୁ ଯାଉଛି, ଯାହା ଆପଣମାନଙ୍କ ମନକୁ ଛୁଇଁବା ସହିତ ଅନେକ ଅନ୍ଧବିଶ୍ୱାସ ଉପରୁ ପରଦା ଉଠେଇବ। ଖରାପ ଲାଗିଲେ ବା କୌଣସି ବ୍ୟକ୍ତିବିଶେଷଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ହେଉଥିଲେ କ୍ଷମା କରିବେ। ଠିକ୍ କଥାକୁ ଗ୍ରହଣ କରି ଭୁଲ କଥାଟିକୁ ମନରୁ ପୋଛି ଦେବେ। ଆମ ବାଡ଼ି ବଗିଚାରେ ଅନେକ ଫୁଲ ଫଳ ଗଛମାନ ଲଗାଇଛେ। ଯଦି କେହି ଜଣେ ଆମ ବାଡ଼ିରୁ କୋଳି ବା କମଳାଟିଏ ଆଣି ଆମକୁ ଯାଚେ, ଆମେ କ'ଣ କହିବା? ନାଇଁ, ଦରକାର ନାହିଁ, ଏ ଫଳ ପରା ଆମ ଗଛର ବା ଆମ ବଗିଚାର, ଆମ ବାଡ଼ିରୁ ତୋଳି ମୋତେ କ'ଣ ଦଉଛୁ? ଏଇଭଳି ଠାକୁର ପୂଜିବା ପାଇଁ ଲୋକମାନେ ସକାଳୁ ସକାଳୁ ୟା ତା ବାଡ଼ିରୁ ଫୁଲମାନ ଚୋରେଇ ଲୁଚେଇ ଆଣି ଭଲ ଭକ୍ତଟିଏ ହେବା ପାଇଁ ଲାଗି ପଡ଼ିଛନ୍ତି। ମୋର କହିବାର କଥା, ସାରା ବିଶ୍ୱ, ସାରା ବ୍ରହ୍ମାଣ୍ଡ ଯଦି ସ୍ୱୟଂ ଭଗବାନଙ୍କର ହୁଏ, ଆମେ ତାଙ୍କରି ବାଡ଼ି ବଗିଚା ବା ଭୂଇଁରୁ ଫୁଟୁଥିବା ଫୁଲକୁ ଆଣି ତାଙ୍କ ପୂଜାରେ ବା ପାଦ ତଳେ ଅର୍ପଣ କରିବାରେ କିଛି ଯଥାର୍ଥତା ନାହିଁ। ଲୋକମାନଙ୍କର ଧାରଣା, ମୁଁ ଅତି ନିଷ୍ଠାର ସହିତ କାଷ୍ଠା ନିର୍ଜଳା ଉପବାସ ରହି ଠାକୁରଙ୍କୁ ଡାକୁଛି, ଠାକୁର ନିଶ୍ଚିତ ମୋ ପ୍ରତି ଦୟାଭାବ ଦେଖେଇବେ ବା ମୋ କାମ ନିଶ୍ଚୟ ଫଳପ୍ରଦ ହେବ। କିନ୍ତୁ ଫୁଲ ତୋଳିବା ବେଳେ ଯଦି କୁକୁର କାମୁଡ଼ାରେ ଶିକାର ହେଲେ ଏ ଦୋଷ କାହାକୁ ଦେବେ, ଭାଗ୍ୟକୁ ନା ଭଗବାନଙ୍କୁ? କାମ ଠିକ୍ ଠିକ୍ ହୋଇ ଚାଲୁଥିଲେ କି ଧନ ଉପାର୍ଜନ ଅଧିକ ହେଉଥିଲେ ଠାକୁରଙ୍କୁ ଡାକିବାକୁ ଆମ ପାଖରେ ବେଳ ନଥାଏ। କିନ୍ତୁ ବାଧା ଉପୁଜିଲେ ଆମେ ଏ ଦୋଷ ଭଗବାନଙ୍କ ଉପରେ ଲଦି ଦେଇଥାଉ। ସେ ପରା ମୋ ଦୁଃଖ ବୁଝୁନାହାନ୍ତି, ସେ ପରା ମୋ ପାଇଁ ପଥର ହୋଇଯାଇଛନ୍ତି, ଇତ୍ୟାଦି। ଧର୍ମ ବା ଧାର୍ମିକ ଭାବନା ତା ଜାଗାରେ ଠିକ୍ ଅଛି। ଆମେ ନିଜ ନିଜର ଫାଇଦା କଥା ଚିନ୍ତା କରି ବା ନିଜର ସ୍ୱାର୍ଥ ସିଦ୍ଧି ନହେଲେ ଠାକୁରଙ୍କୁ ଦୋଷାରୋପ କରୁଛୁ। ସତ କଥା ହେଉଛି, ଠାକୁରଙ୍କ ଶରଣାଗତ ହେବାକୁ ହେଲେ ଆମକୁ ନିଜ ଅନ୍ତରକୁ ସାଫ କରିବାକୁ ପଡ଼ିବ। ମୋତେ ପଡ଼ିଶା ଘର ଲୋକ କେହି ଜଣେ ମାଛ ତରକାରୀ ଯାଚିଲେ ମୁଁ କହେ, ମୋର ଆଜି ଓଷା। କିନ୍ତୁ ଫେରେଇ ନେବା ବେଳକୁ ମୁଁ କହେ, ଫ୍ରିଜରେ ରଖିଦେଇ ଯାଆନ୍ତୁ, କାଲି ଗରମ କରି ଖାଇନେବି। ଏ କଥାରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ମୋ ମନରେ ମାଛ ତରକାରୀ ପ୍ରତି ଯେତିକି ଲାଳସା ରହିଛି, ଓଷା ପ୍ରତି ତାର ଭାବ କାଣିଚାଏ ନାହିଁ। ଆଉ ଠାକୁରଙ୍କ ଉପରେ ଆସ୍ଥା କ'ଣ ରହିଲା? ଠିକ୍ ସେମିତି ଅନ୍ୟକୁ ନ୍ୟାୟ ଦେଉଥିବା ସରପଞ୍ଚଙ୍କର ନିଜ ପରିବାରରେ କଳିକଜିଆର ସମାଧାନ ହୋଇପାରୁନି, ହେଲେ ସିଏ ଆସିଛନ୍ତି ଜଣକର ଜମିଜମା ସମ୍ବନ୍ଧୀୟ କଳିର ସମାଧାନ କରିବାକୁ। ତେଣୁ ପ୍ରତ୍ୟେକ ଲୋକ ବିବେକୀ ହୁଅନ୍ତୁ, ଉଚିତ ପରାମର୍ଶ ନିଅନ୍ତୁ, ମାନସିକ ଶାନ୍ତି ପାଇଁ ସକାରାତ୍ମକ ଗୁଣକୁ ଆପଣାନ୍ତୁ, ଠିକ୍ କଥାକୁ ଗ୍ରହଣ କରନ୍ତୁ, ପରଚିନ୍ତା ଚୁଗୁଲି ଚପଟ ଠାରୁ ଦୂରେଇ ରୁହନ୍ତୁ, ଅଯଥା ସମୟ ନଷ୍ଟ କରନ୍ତୁ ନାହିଁ। ସମ୍ଭବ ଜୀବନରେ ଲକ୍ଷ୍ୟ ରଖନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ। ପ୍ରତ୍ୟେକ କଥାରୁ ବା କାମରୁ କିଛି ନା କିଛି ଭଲ ଗୁଣ ବା ଭଲ ଉଦ୍ଦେଶ୍ୟକୁ ଶିଖି କାମରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଯଦି ମୋର ଏଇ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ଆମ ଏଇ ଚ୍ୟାନେଲକୁ ଆପଣମାନେ ଦେଖୁଥାନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା କି ନୂତନ ଅପଡେଟ୍ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ରହୁଛି, ନମସ୍କାର।